ଏ ମା, ହଠାତ୍ କାହିଁକି ମୋତେ ଗାଡ଼ି ପୋଛିବା ପାଇଁ ପଡ଼ିଲା? ହ୍ୟାଲୋ ଫ୍ରେଣ୍ଡ, ରାଧେ ରାଧେ। ମୁଁ ଜସ୍ନା, ମୋର କୁନି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ମୋର ଭିଡ଼ିଓଟି ଆରମ୍ଭ ହୋଇଯାଇଥିଲା ଗାଧୁଆ ପାଖରୁ। ତ ଗାଧୋଇ ସାରିକି ବସି ଯାଇଥିଲି ଟିକେ ମୁହଁରେ ନୂଆ ଲୁକ୍ ଦେବା ପାଇଁ। ଆଉ ଦେଖିପାରୁଥିବେ, ଇଏ ଯେ ମୋ ଚୁଟି, ମୋତେ ଦେଖିଲାକୁ ତ ପୁରା କାନ୍ଦ ଲାଗୁଛି। ତ ଶୀତ ଦିନ ଚାଲିଛି, ତ ଦବେଇକି ଟିକେ ଭେସଲିନ୍ ଲଗେଇ ଦେଇଥିଲି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମ ମାଙ୍କୁଡ଼ି, କି ମୁହଁରେ ପୋଜ୍ ଲୋ ମା। ରେଡ଼ି ହେଇକି ଚାଲିଲୁ କାର୍ ପାଖକୁ। କାର୍ ସବୁ ଜିନିଷ ରଖିଦେଲୁ। ଓହୋ, କି ଧୂଳି! ତ ମୁଁ ଭାବିଲି ଟିକେ କାର୍କୁ ପୋଛିଦେବି, ଯେହେତୁ ଆମର ଜିନିଷ ନା। ତ ବସି ଯାଇଥିଲୁ ଆମେ ସମସ୍ତେ ଗାଡ଼ିରେ। ତ ଲୋକେସନ୍ ଜାଗାରେ ପହଞ୍ଚିକି ଚାଲିଲୁ ପେଟ ପୂଜା କରିବା ପାଇଁ। ତ ସେଠି ଭଲ ଭଲ ସବୁ ଆଇଟମ୍ ହେଇଥିଲା ପୁରା ଭେଜ୍ରେ। ଆଉ ମୋ କଥା ତ ଜାଣିଥିବେ, ମୋର ଖାଲି ମଜ୍ ଉପରେ ମଜ୍। ହଁ, ଆଉ ଟିକେ ଲାଷ୍ଟକୁ ଆଇସ୍କ୍ରିମ୍ ଥିଲା ମ। ତ ଖାଇସାରିକି ଆମେ ଚାଲିଲୁ ରେଡ଼ି ହେବା ପାଇଁ। ଆଉ ରେଡ଼ି ହେଇକି ଚାଲିଲୁ ଷ୍ଟେଜ୍କୁ। ଆଉ ଷ୍ଟେଜ୍ରେ ପୁରା ବହୁତ ସାରା ମଜାମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ତ ପ୍ରୋଗ୍ରାମ୍ ସରିଲା ପରେ ରିଟର୍ନ କଲୁ ଘରକୁ। ରହୁଛି, ରାଧେ ରାଧେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ହଁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରିବେ।